ଯେତେବେଳେ ମାଲିକାଣ୍ଟି ତା ଘର ବାହାରକୁ ଆସିଲା ସେହି ସମୟ ସେ ସିକ୍ୟୁରିଟି ଗାର୍ଡଟି ଯାଇ ଗୋଟେ ଚଟକୁଣା ମାରିଲା ଆଉ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେହି ସମୟ ସେ ଝିଅଟି କହିଲା କି ତୋର ସାହସ କେମିତି ହେଲା ମୋ ମ୍ୟାଡ଼ାମଙ୍କ ଉପରେ ହାତ ଉଠାଇବା ପାଇଁ। ତାପରେ ସେ ଝିଅଟି ଯେମିତି ଗୋଟେ ଚଟକୁଣା ମାରିଲା ସେହି ସମୟ ସେ ସିକ୍ୟୁରିଟି ଗାର୍ଡଟି ପୁଣି ସେ ଝିଅଟି ଉପରକୁ ହାତ ଉଠାଇଲା। ସାଙ୍ଗମାନେ ସାଇଡ଼ରେ ଥିବା ସେ ପିଲାଟି ଦେଖିକି ଆଶ୍ଚର୍ଯ୍ୟ ଆଉ ସେ ପିଲାଟି କହିଲା କି ତୁ ଗୋଟେ ମାମୁଲି ସିକ୍ୟୁରିଟି ଗାର୍ଡ ହେଇକି ଆମ ଉପରକୁ ହାତ ଉଠାଇଲ ଆଉ ଆମମାନଙ୍କୁ ଅସମ୍ମାନ କଲୁ। ସେହି ସମୟ ସେ ସିକ୍ୟୁରିଟି ଗାର୍ଡଟି କହିଲା ତୋ ଉପରେ ମୁଁ ମଧ୍ୟ ହାତ ଉଠାଇବି। ସାଙ୍ଗମାନେ ଶେଷରେ ସେ ବସ୍ଟି ରାଗିଗଲା ଆଉ ସେ କହିଲା ତମେ ଗୋଟେ ମାମୁଲି ସିକ୍ୟୁରିଟି ଗାର୍ଡ ହେଇକି ମୋ ଉପରେ ହାତ ଉଠାଇଲ, ରୁହ ମୁଁ ତୁମ ସହିତ ଆଗକୁ କ'ଣ କରୁଛି। ତାପରେ ସେ ଝିଅଟି କହିଲା କି ମ୍ୟାଡ଼ାମ ଆମେ ଯାଉଛୁ ପୋଲିସକୁ ଡାକି ଆଣିବୁ। ସାଙ୍ଗମାନେ ଆଗକୁ ସେ ଝିଅମାନେ ତା ସହିତ ମିଶିକି କ'ଣ କରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଜାତୀୟ ପତାକା ଆଉ ଭଲ ପାଉଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଆଇ ଲଭ୍ ମାଇ ଇଣ୍ଡିଆ ଲେଖିକରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ ଶେଷ ସେ ସିକ୍ୟୁରିଟି ଗାର୍ଡ ତାଙ୍କ ପାଦ ଧରିକି ନମସ୍କାର କଲା, କହିଲା କି ମ୍ୟାଡ଼ାମ ମୋତେ କ୍ଷମା କରିଦେବ, ସେମାନଙ୍କ ପାଇଁ ମୁଁ ଏମିତି କାମ କଲି।